ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ରାତି 12ଟା ବାଜିଲାଣି, କିନ୍ତୁ ମୋର ଭୋକ ବହୁତ ଜୋରରେ ଲାଗୁଛି, କାହିଁକିନା ମୁଁ 8ଟା ବେଳକୁ ଖାଇ ଦେଇଥିଲି। ମୁଁ ଭାବିଲି ମୋତେ ଆଉ ଭୋକ କରିବନି। ଆଉ ମୁଁ ଯେ ଜଳଖିଆ ହିଁ ଖାଇଥିଲି, ଆଉ କିଛି ରୁଟି କି ଭାତ ଖାଇନଥିଲି। ମୁଁ ରାତିରେ ରୁଟି ଖାଏ। ସେଥିପାଇଁ ମୁଁ ଯେହେତୁ ବୋଉ ସବୁ ବାଞ୍ଚି ବୁଜିକି ରଖିଦେଇଥିଲା, ଆଉ କିଛି ନଥିଲା। ରାତିରେ ପଖାଳ ବି କରି, ବହୁତ ଜୋରରେ ଥଣ୍ଡା। ସେଥିପାଇଁ ଏପଟେ ବସେଇଛି ଗରମ ପାଣି, ବାମ୍ଫ ନେବି, ସେପଟେ ବସେଇଛି ଇପି। ଆଉ ମୋ ଅବସ୍ଥା ଟିକେ ହେଇଯାଇଛି ଯେ ହଷ୍ଟେଲ ପିଲାଙ୍କ ଭଳିଆ, ଆଉ କ'ଣ କରାଯିବ? ସେଥିପାଇଁ ବସେଇଦେଲି, ଯେହେତୁ ମୋତେ ଅତ୍ୟଧିକ ଭୋକ, ଯେଉଁଟା ମୁଁ ସହିପାରିବିନି କି କହିପାରିବିନି, ଏମିତିଆ କଷ୍ଟ ମୋତେ। ମୁଁ ଯେହେତୁ ମୁଁ ଖାଲି ପେଟରେ ଥାଏ, ତ ମୁଁ କିଛି କରିପାରିବିନି। ଭୋକ ଲାଗିଲେ ମାନେ ଆଗ ମୁଁ ଖାଇବି, ତାପରେ ଆଉ ଯାହା କଥା ଭାବିବି। ଯାହା ବି ହେଲେ ଆଗ ଖାଦ୍ୟ, ନହେଲେ ଖାଦ୍ୟ ବିନା ତ ବଞ୍ଚି ହେବନି, ସମସ୍ତେ ଜାଣିଥିବେ। ତାପରକୁ ଏ ଯେଉଁ ରାତି 12ଟା, ରାତି କିଟିମିଟି ଅନ୍ଧାର, ସମସ୍ତେ ଶୋଇ ପଡ଼ିଛନ୍ତି, କେବଳ ମୁଁ ହିଁ ଯେ ଗୋଟିଏ ପିଲା ପେଚା ଭାଇ ସହ ସାଙ୍ଗ ହେଇକି ବଇଛି। ଖାଇବା ରେଡ଼ି ହେଇଯିବ। ଦେଖନ୍ତୁ, ବାରିଆଡ଼କୁ ମୁଁ ଯାଉଛି, ଯେଉଁ ଅନ୍ଧାର, ମାନେ ଲୋକ ସମସ୍ତେ ଶୋଇପଡ଼ିଛନ୍ତି, କେବଳ ମୁଁ ଗୋଟିଏ ଝିଅ ଯେ ଖାଇବାକୁ ବସିଛି ରାତି 12ଟାରେ। କ'ଣ କରିବି? ମୁଁ ତ ମନା କରିଦେଇଥିଲି। ଘର ଲୋକ ସବୁ ବାସନ ଫାସନ ମାଜି ଶୋଇପଡ଼ିଛନ୍ତି। ସେ ଜାଣିଲେ ତ ଖାଇବନି, ଆଉ ଖାଇଥିଲେ ସିନା ତା ପାଇଁ ରଖିଥାନ୍ତେ, ରଖିନାହାନ୍ତି। ଆଉ କ'ଣ ବଳିଥିଲେ ସିନା ଖାଇଥାନ୍ତି। ପଖାଳ ଭାତ ତ ମୁଁ ରାତିରେ ଖାଇବିନି କେବେ ବି ହେଲେ। ଆଉ ଭାଗ୍ୟକୁ ଖୋଜି ଖୋଜି ଗୋଟେ ଇପି ମିଳିଗଲା, ସେଇଟା ତ ବଢ଼ିଆ। ପାଣି ଫୁଟିଗଲାଣି, ପାଣିକୁ ବନ୍ଦ କରିଦେବା। ଇପି ବି ହେଇଗଲାଣି। ପାଣି, ମୋତେ ବହୁତ ଥଣ୍ଡା ତ, କିଛି କ୍ୟାପସୁଲ୍ ନଥିଲା, ବାମ୍ଫ କ୍ୟାପସୁଲ୍ ଟାଇପ୍ର ସେଇଟା ନଥିଲା। ମୁଁ ଭିକ୍ସ ରବ୍ଟା ପକେଇକି ବାମ୍ଫ ନେବି। ଦେଲି, ଆଉ ତାକୁ ବତୁରେଇ ଦେବି, କାହିଁକିନା ସେ ଅଠା ହେଇଯିବ। ବାସନ ଫାସନ ଯାଇ ସକାଳୁ ମାଜି, ଏବେ ଖାଇ ପିଇକି କେମିତି ଟୁଲ୍ ହେଇକି ଶୋଇବି, ସେଇ ଚିନ୍ତା ମୋର। କଡ଼େଇରେ ପାଣି ଭରିଥିଲି, ବାସନ ଟିକେ ଚାମଚ ଧୋଇଥିଲି। ତାପରକୁ ନେଇ ଆସିବି ଇପି। ମ୍ୟାଗି ଆପଣଙ୍କୁ ବହୁତ ଭଲ ଲାଗେ କି ନାହିଁ, କମେଣ୍ଟରେ କୁହନ୍ତୁ। ମୋତେ ମ୍ୟାଗି ଭଲ ଲାଗେ ଯେ, କିନ୍ତୁ ଆଗ ମ୍ୟାଗି, ଛୁଆବେଳେ ଯେଉଁ ମ୍ୟାଗି ଖାଉଥିଲି, ସେ ଟେଷ୍ଟ ଆଉ ନାହିଁ। ତ ଇପିଟା ଯାହା ଅଛି ସେୟା ଘରେ ଖାଉଛି, ଆଉ କ'ଣ କରିବା? ଟମାଟୋ ନେଇ ଆସିଲି। ଇପି ଗୋଟେ କେଉଁଠି ହୋଇକି ଖାଇବି? ଯେହେତୁ ମୁଁ ତଳେ ବସି ଖାଏ ଯେ, କିଛି ନାହିଁ, କିନ୍ତୁ ମୋତେ ଆଜି ଟୁଲ୍ରେ ବସି ଖାଇବାକୁ ଇଚ୍ଛା ହେଲା। ପାଣି ବୋତଲ ନେଇ ଆସିଲି, ଖାଇଦେବି। ଓ କେମିତି ଆଟାକ୍ କରିବି ଖାଇବା ପରେ, ସେଇଟା ହିଁ ମୋର ରହିଲା ମେନ୍ କାରଣ। ଆପଣମାନେ ବି କ'ଣ କରିଥାନ୍ତେ? ମୁଁ ତ ଯେହେତୁ ଭୋକ କରୁଥିଲା, କିଛି ନଥିଲା, ତ ଗୋଟେ ଛୋଟ ଅଳ୍ପ ସମୟରେ କରିବାକୁ ଦୁଇଟା ଇପି ପକେଇଦେଲ, ହେଇଗଲା, ତ ଖାଇଦେବା, ଆଉ କ'ଣ କରାଯିବ? ଖାଦ୍ୟ ଆଗ, ତାପରେ ଯାଇ ଆଉ ଯାହା କିଛି। ଆଉ ମୁଁ ତ ଏମିତିକା ପିଲାଟି, ଯେଉଁଟା ବିନା ଖାଦ୍ୟରେ ତ ମୁଁ କୁଆଡ଼କୁ ଯାଇପାରିବିନି। ଆଗ ଖାଇବି, ତାପରେ ଯାଇକି ଯୁଆଡ଼କୁ ଯିବି। ଆଗ ଖାଦ୍ୟ ମୋର, ଯେତେ ଲେଟ୍ ହଉ, ଯାହା ହଉ। ଏମିତି ମୋ ଏକ୍ଜାମ୍ ବି ଆଗରୁ ଥାଏ, ମୁଁ ଆଗ ଖାଇବି, ତାପରକୁ ଯିବି, 2 ମିନିଟ୍ ଲେଟ୍ ହଉ ପଛେ। ତାପରେ ଖାଇବା ସରିଗଲା। ଏଇଠି ବାମ୍ଫ ପାଇଁ ମୁଁ ଆଣିଲି, ଭିକ୍ସ ରବ୍ଟା ପକେଇଲି। ହାତ ଛାଡ଼ୁନି, ଅଳ୍ପ ଟିକେ ଥିଲା, ସରିଯାଇଥିଲା, ପଡ଼ିଗଲା ଫାଇନାଲି। ତାପରେ ଗାମୁଛା ଘୋଡ଼େଇ ପଡ଼େଇ ନିଜକୁ ବାମ୍ଫ ଦେବା, ଯେମିତି ନାକ ଆଖିରୁ ପାଣି ଗୁଡ଼ା ବାହାରିଯିବ। ଓଃ, ଏତେ ଜୋର ଥଣ୍ଡା ଯେ, ଭୀଷଣ ଥଣ୍ଡା। ଗରମ ପାଣି ଟକ୍ ଟକ୍ ହେଉଛି। ତା ସହିତ ଏଇ ରସୁଣ ଆଉ ତେଲକୁ ବି ମୁଁ ଆଣିଥିଲି। ରସୁଣ ତେଲକୁ ପାଦରେ ମସାଜ କରିବି, ଆକୁ ଟିକେ ପୁଣି ଆଉଥରେ ବାମ୍ଫ ନେବି। ତଣ୍ଟି ମୂଳ ଦରଜ ଟିକେ, ନଖ ଉଷୁମ ପାଣି ଟିକେ ଅଧିକ ହେଇଗଲା। ଛାଡ଼ନ୍ତୁ, ସେଇଥିରେ ବାମ୍ଫ ନେଇଯିବା, ଆଉ କିଛି ପାଣି ରଖିଦେବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ।